ଜାପାନର ଆଉ ଏକ କୀର୍ତ୍ତିମାନ। ସମୁଦ୍ରରେ ଜାପାନ ନିର୍ମାଣ କରୁଛି ଭାସମାନ ସହର, ଆଉ ସାରା ବିଶ୍ୱକୁ ଚକିତ କରୁଛି ଏହି ସହର। ଆଜିକାଲିର ଆଧୁନିକ ଯୁଗରେ ଟେକ୍ନୋଲୋଜି ମନୁଷ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଇଛି। ପ୍ରତିଦିନ ନୂଆ ଏବଂ ଚମତ୍କାର ଘଟଣା ଘଟୁଛି। ଖାଦ୍ୟ ପଦ୍ଧତିଠାରୁ ଆରମ୍ଭ କରି ଘର ନିର୍ମାଣ ହେଉ ଅବା ସ୍ୱାସ୍ଥ୍ୟସେବା, ସବୁଥିରେ ମଣିଷକୁ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଆଉ ଏହି ଟେକ୍ନୋଲୋଜି ଯୋଗୁଁ ଦୁନିଆ ଦିନକୁ ଦିନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ତେବେ ଯେଉଁ ବ୍ୟକ୍ତି ଏକଦା ସମୁଦ୍ରରେ ଡଙ୍ଗା ନେଇ ଯିବାକୁ ସଂଘର୍ଷ କରୁଥିଲା, ଆଜି ସେହି ଦେଶ ଟେକ୍ନୋଲୋଜି ସାହାଯ୍ୟରେ ସମୁଦ୍ରରେ ଏକ ଭାସମାନ ସହର ନିର୍ମାଣ କରୁଛି। ତେବେ ଆଜି ଆମେ ଆପଣଙ୍କୁ ସେହି ସହର ବିଷୟରେ କହୁଛୁ, ଯାହାକୁ ଜାପାନ ତିଆରି କରୁଛି। ତେବେ ଜାପାନ ହେଉଛି ଏକମାତ୍ର ଦେଶ ଯିଏ ଆଣବିକ ଆକ୍ରମଣର ଦୁର୍ଦ୍ଦଶା ଭୋଗିଛି। ତଥାପି ଏହି ଦେଶ ଟେକ୍ନୋଲୋଜିରେ ବହୁତ ଆଗରେ ରହିଛି। ସବୁ ଦେଶ ଏହାର ଟେକ୍ନୋଲୋଜି ଆଗରେ ଫିକା ପଡ଼ିଛି, ଯାହାର ଗୋଟିଏ ଉଦାହରଣ ହେଉଛି ସମୁଦ୍ର ମଝିରେ ଜାପାନ ନିର୍ମାଣ କରୁଥିବା ଭାସମାନ ସହର। ତେବେ ସମୁଦ୍ର ମଝିରେ ନିର୍ମିତ ହେଉଥିବା ଭାସମାନ ସହରର ନାଁ ହେଉଛି ଡୋଜେନ୍ ସିଟି। ଏଠାରେ ସମସ୍ତ ପ୍ରକାରର ସୁବିଧା ମିଳିବ, ଯାହା ସାଧାରଣ ସହରମାନଙ୍କରେ ଉପଲବ୍ଧ ହେଉଛି। ଏମିତିକି ପିଲାଙ୍କ ଖେଳ ପାଇଁ ପାର୍କଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ରହିବ। ତେବେ ସାଧାରଣ ଘର ସହ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ରହିବ। ତେବେ ଏହି ସହରକୁ ନିର୍ମାଣ କରୁଥିବା କମ୍ପାନୀ କହିଛି, ଏଠାରେ ପାଖାପାଖି 40,000 ଲୋକ ବସବାସ କରିପାରିବେ। ସମୁଦ୍ର ଉପରେ ଭାସମାନ ଘରଠାରୁ ଆରମ୍ଭ କରି ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ରହିବ। ଅନ୍ୟପଟେ ଏହା ଭିତରେ ଡଙ୍ଗା ଭଳି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଲୋକମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବେ। ତେବେ 2030 ସୁଦ୍ଧା ଏହାକୁ ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଉ ଏହାକୁ କରି ଜାପାନ ପ୍ରଥମ ଦେଶ ହେବ ଯିଏକି ଭାସମାନ ସହର ନିର୍ମାଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।